ବନ୍ୟାଜଳ ଖୋଲିଦେଲା ପିସି କୁମର, ଆଉ 5 କୋଟି ଟଙ୍କା ପ୍ରକଳ୍ପ ଫାଟି ଆଁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜଳକା ନଦୀ ଉପରେ ନିର୍ଭର କରନ୍ତି 16ରୁ 17ଟି ପଞ୍ଚାୟତ। ତେବେ ଜଳକା ନଦୀର 3 କିଲୋମିଟର ଦୁର୍ବଳ ନଦୀ ବନ୍ଧକୁ ମରାମତି କରିବା ପାଇଁ ଚଳିତ ବର୍ଷ 4.99 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ବିଭାଗ ତରଫରୁ କାର୍ଯ୍ୟ ସମାପ୍ତକୁ ମାତ୍ର 2 ମାସ ବିତିଛି। ସମ୍ପୂର୍ଣ୍ଣ 3 କିଲୋମିଟର ରାସ୍ତା ମଝିରୁ ଫାଟି ଯାଇଥିବାର ଦେଖିବାକୁ ମିଳିଛି। ଭୟଭୀତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆବାସୀ। ଏ ବନ୍ଧ ସବୁ ଆଉ ଅବସ୍ଥାରେ ନାହିଁ, ସବୁ ଧସା ଖାଇଲାଣି। ପାଣି ବର୍ତ୍ତମାନ ବଢ଼ିବାର ଲାଗିଛି, ତେଣୁ ବନ୍ଧ ନିଶ୍ଚିତ ଭାବରେ ଭାଙ୍ଗିବାର ସମ୍ଭାବନା ଆମେ ଜାଣିସାରିଲେଣି। କାହିଁକି ନା 2008 ମସିହାରେ ବନ୍ଧ ଭାଙ୍ଗିଥିଲା, ଆମେ ଜାଣିଛୁ। ଯଦି ବାପା ସେପଟର, ପୁଅ ଏପଟର, ଯଦି ସ୍ତ୍ରୀ ସେପଟର, ସ୍ୱାମୀ ଏପଟର, କେହି କାହାରିକି 5 ଦିନ ଧରିକି ଦେଖା ହେଇପାରିଲାନି। ସେଇ ଆଜି ସେଇ ପରିସ୍ଥିତି ହେବାକୁ ଯାଉଛି, କାହିଁକି ନା ବନ୍ଧ ବର୍ତ୍ତମାନ ଯେଉଁଭଳିଆ ଧସା ଖାଇଲାଣି, ଇଏ ବନ୍ଧ ଆଜି ଭାଙ୍ଗିବାର ସହିତ କାରଣ ପାଣି ବର୍ତ୍ତମାନ ବଢ଼ୁଛି। ପାଣି ଯେ ମାତ୍ରା ବଢ଼ୁଛି, ବର୍ତ୍ତମାନ ବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଆମେ ଇରିଗେସନ ଯାଇକି କହିସାରିଲୁଣି, ସେ ବର୍ତ୍ତମାନ ଆସିଛନ୍ତି, ସବୁ ମାନେ ବୁଲୁଛନ୍ତି, କହୁଛନ୍ତି ହଁ ଆମେ ସବୁ ଠିକ କରିଦେବା, ଦେଖାଯାଉ ସେ କ'ଣ କରୁଛନ୍ତି। ଆମେ ତାଙ୍କର ସାହାଯ୍ୟ ପାଇଁ ଆମେ ତ ତାଙ୍କୁ କହିଛୁ, ସେ କ'ଣ କରୁଛନ୍ତି ଆମେ ଦେଖିବା। କିନ୍ତୁ କାମ ଠିକ ହେବା ଦରକାର। ଆମ ତୁମେ ଉଠର ଇଏ କର, ରୁଲି କର, ଫୁଟେ ଫୁଟେ ମାଟି ପକେଇକି ନା ଏତେବେଳେ ଢାଳି ଯାଇଥିଲେ, ତାପରେ ରୁଲି କର ଅଧିକାରୀ ଆମର ଯେ ଚାମଚା ମାନେ ପାଣ୍ଡିଆ ମାନେ ଅଛନ୍ତି, ସେମାନେ କହିଛନ୍ତି ହଁ ହେଇଯିବ, ତାଙ୍କୁ କହିଛି ମୁଁ। ଏ କାମ ଭଲ ନୁହେଁ, ହଉନି, ଠିକ ହଉନି, କଲେ ହେଇଯିବ ଠିକ, ମୁଁ ଆଜି କାଇଁ ପାଟିଲା। ତେବେ 2 ମାସରେ ନବନିର୍ମିତ ଜଳକା ନଦୀ ବନ୍ଧ ରାସ୍ତାରେ ସୃଷ୍ଟି ହୋଇଥିବା ଫାଟ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଇରିଗେସନ ବିଭାଗର ଏସି କହୁଥିବା ବେଳେ ଜିଲ୍ଲାପାଳ ଟେକ୍ନିକାଲ ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଠିକାଦାରଙ୍କ ସିକ୍ୟୁରିଟି ଟଙ୍କା ସହିତ ସମସ୍ତ ବିଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରିସେଣ୍ଟଲି ରୋଡ୍ର କାମ ହେଇକି ସ୍କାଉରିଂ ହେଇଛି, ଏମିତି ଲୁଗାପଚୁପ କରିଥିଲେ। ସୋ ଦେଖି ଜଣାପଡ଼ୁଛି କି ସ୍କାଉରିଂ ତ ବହୁତ ରୋଡ୍ରେ ହେଇଛି, ରୋଡ୍ ଯେମିତି ଡିଭିଜନ ଇଞ୍ଜିନିୟର କହୁଛନ୍ତି, ଏବେ ଜଷ୍ଟ 2 ମାସ ତଳେ ସେ ରୋଡ୍ ହେଇଥିଲା, ତାପରେ ବି କେମିତି ସ୍କାଉରିଂ ହେଇଛି ଆମେ ଗୋଟେ ଟେକ୍ନିକାଲ ଟିମ୍ ପଠାଇଦେବୁ। ସେ ଟେକ୍ନିକାଲ ଟିମ୍ ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ଦେବନି ସେତେବେଳେ ପର୍ଯ୍ୟନ୍ତ ମୁଁ କହିଛି ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛି ତା'ର ବିଲ୍, EMD ଓର ସିକ୍ୟୁରିଟି ଡିପୋଜିଟ୍ ସବୁ ଆମ ପାଖରେ ରହିବ। ଯେତେବେଳେ ପର୍ଯ୍ୟନ୍ତ ଇଏ କାମର ଇନକ୍ୱାରି କମ୍ପ୍ଲିଟ୍ ହେବନି ସେତେବେଳେ ପର୍ଯ୍ୟନ୍ତ ଆମେ ସେଇଟା ସେମିତି ରଖିଦେବୁ। ଜଳକାରେ ପ୍ରଥମ ବନ୍ୟା ଜଳ ପ୍ରବେଶ ପରେ ଯଦି ଏହି ଅବସ୍ଥା ହୁଏ, ତେବେ ଆଗକୁ ସ୍ଥିତି କ'ଣ ଉପୁଜିବ ତାକୁ ନେଇ ଚିନ୍ତାରେ ନଦୀ ଉପକୂଳବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।